ସରକାର କୋଟି କୋଟି ଟଙ୍କା ରାଜକୋଷ ଖର୍ଚ୍ଚ କରୁଛନ୍ତି, ହେଲେ ଗ୍ରାମାଞ୍ଚଳରେ ସେସବୁ ସଠିକ୍ ରୂପେ କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହୋଇଛି। ଏମିତିକି ମାସ ମାସ ଧରି କେନ୍ଦ୍ର ଖୋଲାଯାଇଥିବା ବେଳେ ଶିଶୁ ଖାଦ୍ୟ ବଣ୍ଟନରେ ଅନିୟମିତତା ହେଉଥିବା ବେଳେ ଉକ୍ତ ଅର୍ଥ ହ୍ରାସ କରାଯାଉଥିବା ଅଭିଯୋଗ ହୋଇଛି। ଏହି ହେଉଛି ଗଞ୍ଜାମ ଜିଲ୍ଲା ଝାଲଖଣ୍ଡ ବ୍ଲକ ଅନ୍ତର୍ଗତ ଟି ଗୋବିନ୍ଦପୁର ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ନରେନ୍ଦ୍ରପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ଦୀର୍ଘ 6 ମାସ ହେଲା ଏହା ତାଲା ଘରେ ରହିଛି। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ଗାଁରେ ଦିନେ ହେଲେ ପାଦ ପଡ଼ୁନି, ଫଳରେ କେନ୍ଦ୍ରଟିର ଚାରିପାଖ ଏକ ଚରନ୍ଦମୟ ହୋଇ ଉଠିଛି। ଏପରି ପରିବେଶ ମଧ୍ୟରେ କମଳମୂର୍ତ୍ତି ଶିଶୁଙ୍କୁ କିପରି ଶିକ୍ଷାଦାନ କରାଯାଉଥିବ ଏବଂ ଶିଶୁ ଖାଦ୍ୟ ରୋଷେଇ ହୋଇ ଗ୍ରହଣ କରାଯାଉଥିବ ତାହା ବେଶ ଅନୁମାନ ହେବ। ବିଳମ୍ବ କରିଦେବେ, ମାସ ଥରେ ଆସୁଛେ ଆପଣ ପଡ଼ି ଗଲେ ଆଉ ଦିଦି ତେରୁ ସେପଟେ ଆଉ ଆସିଲେ ତ ପଢା ପଢି ହବ ବୋଲି କହିଲେ ନା ହଁ ଆସିଲେ କରିବେ ସବୁ ଘରୁ ତ ଫେରା କରିଲେ ସିନା ଆଉ କିଛି ନା କେତେ କାମ ହଉ। କେନ୍ଦ୍ରରେ ତାଲା ପିଟୁନଥିବା ବେଳେ ରୋଷେଇ ତଥା ଶିଶୁ ଖାଦ୍ୟ ବଣ୍ଟନ କଥାକୁ ପଚାରିବା କି ଶିଶୁ ଖାଦ୍ୟ ବାବଦକୁ ଛତୁଆ 3 ମାସକୁ ଥରେ ମିଳୁଥିବା ବେଳେ ପୁଷ୍ଟିକର ଖାଦ୍ୟ ପଦାର୍ଥ ବାବଦକୁ ଅଣ୍ଡା ଆଦୌ ବଣ୍ଟନ ହେଉ ନାହିଁ। ଏପରି ପରିସ୍ଥିତିରେ ସିସିଡିଏସ୍ ବିଭାଗ ପକ୍ଷରୁ ଅଣ୍ଡା ପ୍ରଦାନ କରାଯାଉଛି ବୋଲି ଗ୍ରାମବାସୀ ଜାଣିଛନ୍ତି। ସେପଟେ କେନ୍ଦ୍ରକୁ ଚାଲୁ କରିବା ପାଇଁ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। କେବଳ ଶିଶୁ ନୁହେଁ ବରଂ ଗର୍ଭବତୀ ମହିଳା ଏବଂ ପ୍ରସବ ମହିଳା ମଧ୍ୟ ଉପକୃତ ହୋଇପାରୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପାହାଡ଼ି ଅଞ୍ଚଳ ମଧ୍ୟରେ ଗମନାଗମନର ବ୍ୟବସ୍ଥା ନଥିବାରୁ କେନ୍ଦ୍ରକୁ କର୍ମୀ ଜଣଙ୍କୁ ଆସୁନଥିବା ଲୋକେ କହୁଛନ୍ତି। ସମସ୍ୟା ସମ୍ପର୍କରେ ପ୍ରତିକ୍ରିୟା ଜାଣିବାକୁ ଆମେ ପହଞ୍ଚିଥିଲୁ ସାନଖିଗୁଡ଼ି ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଯଶୋବନ୍ତ ବେହେରାଙ୍କଠାରେ। କ୍ୟାମେରା ସମୟରେ କିଛି ବି ପ୍ରତିକ୍ରିୟା ରଖିବାକୁ ସ୍ପଷ୍ଟ ମନା କରିଥିଲେ, ତେବେ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ନିତାନ୍ତ ହୋଇପଡ଼ିଛି। ଗଞ୍ଜାମ ଦିଗ ପହଞ୍ଚିଲୁ ସମୀରକାନ୍ତ ତ୍ରିପାଠୀ।